ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପାଠ ପଢ଼ିବା ତୁମ ହସଖୁସି ବହିର ଗାଁ ବୁଲା ବିଷୟ। ପୁରୁଷୋତ୍ତମପୁର ଗ୍ରାମରେ ତିଳୋତ୍ତମା ଦେବୀଙ୍କର ଘର। ପ୍ରଥମାଷ୍ଟମୀ ଆଉ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବଜାର ଗଲାବେଳେ ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, "ମା, ଏହା କ'ଣ? ଏଠାରେ କ'ଣ ହୁଏ?" ତିଳୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, "ଏହା ଗୋଟିଏ ପୋଷ୍ଟ ଅଫିସ। ଆମ ଓଡ଼ିଆରେ ଏହାକୁ ଡାକଘର କୁହାଯାଏ। ଏଠାରେ ପୋଷ୍ଟକାର୍ଡ଼, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳିଥାଏ। ଦୂର ଜାଗାକୁ ଟଙ୍କା ପଠାଇବା, ଖବର ପଠାଇବା, ଚିଠି ପଠାଇବା ଇତ୍ୟାଦି ଡାକଘର କରିଥାଏ। ଆଜିକାଲି ତୁମେ ଯେପରି ଫୋନରେ ତୁମ ସାଙ୍ଗ ସହିତ ସାଙ୍ଗେ ସାଙ୍ଗେ କଥା ହୋଇପାରୁଛ, ପୂର୍ବକାଳରେ ସେପରି ନଥିଲା। ସେତେବେଳେ ଲୋକମାନେ ଏହି ଚିଠି, ଲଫାପା ଇତ୍ୟାଦିରେ ଡାକଘର ଜରିଆରେ ସାଙ୍ଗ ଓ ବନ୍ଧୁମାନଙ୍କୁ ଟଙ୍କା ଓ ଖବର ପଠାଉଥିଲେ।" କିଛି ବାଟ ଗଲା ପରେ ମସ୍ଜିଦ୍ଟିଏ ଦେଖି ଅନୁଷ୍କା ପଚାରିଲା, "ମା, ଏଇଟା କ'ଣ?" ମା କହିଲେ, "ଏ ହେଉଛି ମସ୍ଜିଦ୍। ମୁସଲମାନମାନେ ଏଠି ପ୍ରାର୍ଥନା କରନ୍ତି। ଯେପରି ହିନ୍ଦୁମାନେ ମନ୍ଦିରରେ ପୂଜାପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ସେହିପରି ଖ୍ରୀଷ୍ଟିଆନମାନେ ମଧ୍ୟ ଗୀର୍ଜାରେ ପ୍ରାର୍ଥନା କରନ୍ତି। ସେପରି ଶିଖ୍‌ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସ୍ଜିଦ୍, ମନ୍ଦିର, ଗୀର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସମସ୍ତେ ଅଲଗା ଅଲଗା ଜାଗାରେ ପୂଜା କଲେ ମଧ୍ୟ ସବୁ ଧର୍ମ ସମାନ। କୌଣସି ଧର୍ମ ସାନ ନୁହେଁ କି କୌଣସି ଧର୍ମ ବଡ଼ ନୁହେଁ।" ଅନୁଷ୍କା ପଚାରିଲା, "ମା, ଆମେ ପୋଷାକ କିଣିବା ନାହିଁ କି?" ତିଳୋତ୍ତମା ଦେବୀ ଉତ୍ତର ଦେଲେ, "ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ।" ଅନୁଷ୍କା କହିଲା, "ବଜାର? ସେଟା ପୁଣି କ'ଣ? ଆଉ ତୁମେ ଯେଉଁ ହାଟକୁ ଯାଅ କୁହ, ସେଟା ପୁଣି କ'ଣ?" ତିଳୋତ୍ତମା ଦେବୀ କହିଲେ, "ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଗଲା ପରେ ଦୋକାନଗୁଡ଼ିକ ସବୁ ଉଠିଯାଏ। କିନ୍ତୁ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରୁହେ।" ଏହାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ପିଲେ, ତୁମ ଗାଁ ପାଖରେ କେଉଁଠାରେ ହାଟ ବସୁଛି ତୁମେ ମୋତେ କହିବ ଓ ତୁମ ବାପା ମାଆଙ୍କ ସହିତ ହାଟ ବୁଲିଯିବ। ସେଠାରେ କ'ଣ କ'ଣ ଦେଖିଲ, ଆସିକରି କହିବ। ଏବେ କହିଲ ଦେଖି ପିଲେ, ତୁମେ ଯଦି ତୁମ ସାଙ୍ଗକୁ ଚିଠି ପଠାଇବ, ତାହେଲେ କେଉଁଠାକୁ ଯିବ? କହିଲ ଦେଖି ପିଲେ, ଏହା ଏକ କ'ଣ? ମନ୍ଦିର ସାର୍, ମନ୍ଦିର। ଏହା କେଉଁ ମନ୍ଦିର ତୁମେ ଜାଣିଛ? ଆଜ୍ଞା ସାର୍, ପୁରୀ ଜଗନ୍ନାଥଙ୍କ ମନ୍ଦିର। ସାବାସ୍ ପିଲାମାନେ। ଦେଖି ଏବେ କହିଲ, ଏହା ଏକ କ'ଣ? ମସଜିଦ୍ ସାର୍, ମସଜିଦ୍। ଭେରି ଗୁଡ୍ ପିଲାମାନେ। ଏବେ ଦେଖି କହିଲ, ଏଠାରେ କେଉଁ ଧର୍ମର ଲୋକ ପ୍ରାର୍ଥନା କରନ୍ତି? ମୁସଲମାନ ଧର୍ମର ଲୋକମାନେ ସାର୍। ଭେରି ଗୁଡ୍। ଏବେ ଦେଖି କହିଲ ପିଲାମାନେ, ସବୁ ଧର୍ମ କ'ଣ ଅଲଗା ନା ସମାନ? ନା ସାର୍, ସବୁ ଧର୍ମ ସମାନ। ଆମେ ସମସ୍ତେ ଭାଇ ଭାଇ। ସାବାସ୍ ପିଲାମାନେ। Thank you. Welcome sir.